ଭାରତ ହରାଇଲା ରତ୍ନ ଶେଷ ଦର୍ଶନ କଲେ ଅମିତ ଶାହା ମୁକେଶ ଅମ୍ବାନୀ କୁମାର ମଙ୍ଗଳମ୍ ବିର୍ଲାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ପୁରୀରେ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଦେଲେ ସୁଦର୍ଶନ କିଛି ସମୟ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ୱର୍ଲିର ପାର୍ସି ଶ୍ମଶାନ ଘାଟରେ ହେବ ଦାହ ସଂସ୍କାର ପ୍ରଯୋଜକ ତଥା ବିଲ୍ଡର ନିରଞ୍ଜନ ରଣା ଗିରଫ ଜମି ଦେବା ନାଁରେ ଠକେଇ ଅଭିଯୋଗରେ ଗିରଫ କଲା ବାଲିଅନ୍ତା ପୁଲିସ ଏକାଧିକ ଲୋକଙ୍କୁ ଜମି ଘର ଦେବାକୁ କହି ଲଗାଇଛନ୍ତି ଚୂନ ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା ଜୟପୁର ବାମୁଣୀପୁଟରେ ବେକରେ ରସି ଲଗାଇ ଚାଲିଗଲେ ଜଣଙ୍କ ପରେ ଜଣେ ବର୍ଷକ ତଳେ କରିଥିଲେ ବିବାହ କାଲି ଭୁବନେଶ୍ୱର ଓ କଟକର ବିଭିନ୍ନ ପୂଜାମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝି ମାଆଙ୍କ ଦର୍ଶନ ସହ ଲୋକଙ୍କୁ ଭେଟିବେ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ବୁଲିବେ ମଣ୍ଡପ ପୀଠରେ ମହାମାୟାଙ୍କ ମହାଷ୍ଟମୀ ମଣ୍ଡପରେ ମହାସପ୍ତମୀ ଝଲସୁଛି ମଣ୍ଡପ ଶୋଭା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା ଦର୍ଶନ ଲାଗି ମଣ୍ଡପରେ ଲାଗିଲାଣି ଗହଳି ଗାଁଠୁ ସହର ଉତ୍ସବ ମୁଖର